ଫ୍ରେଣ୍ଡ, ଆଜି ଆମେ ଜାଣିବା ସଫଳତା ଏବଂ ମନୋବୃତ୍ତି ମଧ୍ୟରେ ସମ୍ପର୍କ କ'ଣ, ଜଣେ ସଫଳ ବ୍ୟକ୍ତିର ମନୋବୃତ୍ତି କିପରି ହେବା ଆବଶ୍ୟକ। ଏହି ଭିଡିଓଟି ଆପଣମାନଙ୍କ ପାଇଁ। ଆପଣ ଏହି ଭିଡିଓଟି ଦେଖୁଛନ୍ତି, ଏତିକି ପ୍ରମାଣ ଦଉଛି ଯେ ଆପଣ ଆଜି ପର୍ଯ୍ୟନ୍ତ ଯେମିତି ଜୀବନ ବଞ୍ଚିଛନ୍ତି, ତା ଅପେକ୍ଷା ଏକ ସମୃଦ୍ଧତର ଓ ପରିପୂର୍ଣ୍ଣ ଜୀବନ ବଞ୍ଚିବାକୁ ଚାହାନ୍ତି। ସେମିତି ଜୀବନଟିଏ ବଞ୍ଚିବାରେ ଏହି ଭିଡିଓ ଆପଣଙ୍କର ନିହାତି ସହାୟ ହେବ। ଆମ ସଫଳତା ମାର୍ଗରେ ଆମର ମନୋବୃତ୍ତି କିପରି ରହିବା ଦରକାର, କିପରି ଆମେ ସଫଳ ହୋଇପାରିବା? ନିହାତି ଭାବରେ ଆପଣଙ୍କ ଉତ୍ତର ରହିବ ପଜିଟିଭ ଆଟିଟ୍ୟୁଡ ବା ସକାରାତ୍ମକ ମନୋବୃତ୍ତି ଦ୍ୱାରା ହିଁ ଆମେ ଆଗକୁ ଯାଇପାରିବା, ଆମେ ସଫଳ ହୋଇପାରିବା। ତେବେ ଆମେ ଦେଖିବା ସକାରାତ୍ମକ ମନୋବୃତ୍ତି କ'ଣ, ଏହା କିପରି ଆମ ଜୀବନରେ ସଫଳ ହେବାରେ ସହାୟ ହୋଇଥାଏ। ସକାରାତ୍ମକ ବ୍ୟକ୍ତିମାନେ ନିଜର ମନୋବୃତ୍ତି ଯୋଗୁଁ ସେମାନେ ଖୁବ୍ ଯତ୍ନଶୀଳ ହୋଇଥାନ୍ତି, ଖୁବ୍ ଆତ୍ମବିଶ୍ୱାସୀ ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି, ସର୍ବୋପରି ଅତ୍ୟନ୍ତ ବିନୟୀ ହୋଇଥାନ୍ତି। ସେମାନେ ନିଜର ତଥା ଅନ୍ୟମାନଙ୍କର ସଫଳତା ସମ୍ପର୍କରେ ବେଶ ଆସ୍ଥାବାନ। ସବୁବେଳେ ଉଦ୍ୟମର ଫଳାଫଳ ଖୁବ୍ ଭଲ ହେବ ବୋଲି ସେମାନେ ଆଶା କରିଥାନ୍ତି। ସକାରାତ୍ମକ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତିମାନେ ଗୋଟିଏ ବାରମାସୀ ଫଳ ଭଳି, ଯାହା ସବୁ ସମୟରେ ସ୍ୱାଦିଷ୍ଟ ମନେ ହୁଏ। ତେବେ ଆପଣ କୁହନ୍ତୁ, ଆପଣ ଯଦି ଧୈର୍ଯ୍ୟବାନ ହେବାକୁ ଚାହୁଁଛନ୍ତି, ଯତ୍ନବାନ ହେବାକୁ ଚାହୁଁଛନ୍ତି, ଜଣେ ଖୁବ୍ ଭଲ ମଣିଷ ହେବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣଙ୍କୁ ପଜିଟିଭ ଆଟିଟ୍ୟୁଡ ରଖିବାକୁ ପଡ଼ିବ, ସକାରାତ୍ମକ ଚିନ୍ତାଧାରା ରଖିବାକୁ ପଡ଼ିବ। ଯଦି ଆମେ ସକାରାତ୍ମକ ଚିନ୍ତାଧାରା ରଖୁଛନ୍ତି, ତ ଏଥିପାଇଁ ଆମକୁ ଅନେକ କିଛି ଫାଇଦା ମିଳିଥାଏ। ପ୍ରଥମେ ହେଲା, ଏହା ଉତ୍ପାଦନ ବଢ଼େଇଥାଏ। ଆମେ ଯେକୌଣସି କାର୍ଯ୍ୟ କରିବା, ପାଠ ପଢ଼ିବା, ବିଜନେସ୍ କରିବା, ଯାହା ବି କାର୍ଯ୍ୟ କରିବା, ଏହା ଆମର ଉତ୍ପାଦନ ବଢ଼େଇବ, ପ୍ରଡକ୍ଟିଭିଟି ବଢ଼େଇବ, ଆମର ଦଳବଦ୍ଧ ହୋଇ କାମ କରିବାର ଉତ୍ସାହ ବଢ଼େଇବ। ପ୍ରତ୍ୟେକ ସମସ୍ୟା ଆମ ଜୀବନରେ ଯାହା ବି ଅଛି, ତାକୁ ସହଜରେ ସମାଧାନ କରିବ। କାର୍ଯ୍ୟର ଗୁଣାତ୍ମକ ମାନ ବୃଦ୍ଧି କରାଇବ। କାର୍ଯ୍ୟର ପରିସର ମଧ୍ୟ ଆନନ୍ଦଦାୟକ ହୋଇ ଉଠିବ, କାରଣ ଆମ ଭିତରେ ନା ପଜିଟିଭ ଆଟିଟ୍ୟୁଡ ରହୁଛି। ଆମ ଭିତରେ ସମସ୍ତେ ସକାରାତ୍ମକ ଲୋକ ଥିବେ, ସେଠାରେ ଏକ ସୁନ୍ଦର ପରିବେଶ ଗଢ଼ି ଉଠିବ। ଆମ ପ୍ରତ୍ୟେକ କାର୍ଯ୍ୟ ଲାଭଦାୟକ ହୋଇ ଉଠିବ। ଆମମାନଙ୍କ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପିତ ହେବ। ମାନସିକ ଚାପ ନିୟନ୍ତ୍ରଣରେ ଏହା ସହାୟକ ହେବ। ବ୍ୟକ୍ତିକୁ ସମାଜର ଏକ ଉପଯୋଗୀ ଅଙ୍ଗ ଭାବେ, ଦେଶର ଏକ ମୂଲ୍ୟବାନ ନାଗରିକ ଭାବେ ଏହା ଗଢ଼ି ତୋଳିବ। ଆମର ବ୍ୟକ୍ତିତ୍ୱ ଆକର୍ଷଣୀୟ ହୋଇ ଉଠିବ। ତେବେ ଆପଣ ଚିନ୍ତା କରନ୍ତୁ, ଆମ ସଫଳ ରାସ୍ତା, ସଫଳତା ରାସ୍ତାରେ ଏହା ଏକ ଚାବିକାଠି ସ୍ୱରୂପ। ଆମକୁ ଯଦି ସଫଳତା ପାଇବାର ଅଛି, ନିହାତି ଭାବରେ ପଜିଟିଭ ଆଟିଟ୍ୟୁଡ ରଖିବାକୁ ପଡ଼ିବ। ନିହାତି ଭାବରେ ମୁଁ ଏବେ କହିଛି, କହିବାକୁ ଯିବି ନେଗେଟିଭ ଆଟିଟ୍ୟୁଡ ବା ନକାରାତ୍ମକ ମନୋବୃତ୍ତି ସମ୍ପର୍କରେ, କାରଣ ପ୍ରତ୍ୟେକ ଦିଗକୁ ନିରୀକ୍ଷେଇକି ଦେଖିବା ଗୋଟେ ମଣିଷର, ଗୋଟେ ସଫଳ ମଣିଷର ଏକ ବହୁତ ବଡ଼ ଅଭ୍ୟାସ। ଆମ ସଫଳତା ମାର୍ଗରେ ଆମେ ଅନେକ ନକାରାତ୍ମକ ମଣିଷକୁ ଦେଖିଥାନ୍ତି। ଏଇ ନକାରାତ୍ମକ ମଣିଷର ମନୋବୃତ୍ତିର ବହୁତ ଖରାପ ପରିଣାମ ଥାଏ। ପ୍ରଥମେ ହେଉଛି, ଏହା ତିକ୍ତତା ସୃଷ୍ଟି କରିଥାଏ, ବିରକ୍ତିକର ପରିବେଶ ସୃଷ୍ଟି କରିଥାଏ। ଉଦ୍ଦେଶ୍ୟହୀନ ଜୀବନ ଯାପନ ଏମାନେ ଦେଇଥାନ୍ତି। ୟାଙ୍କର ସ୍ୱାସ୍ଥ୍ୟହୀନତା ବି ଦେଖାଯାଏ। ନିଜ ସ୍ୱାସ୍ଥ୍ୟ ପ୍ରତି ବି ୟାଙ୍କର ବିଶ୍ୱାସ ନଥାଏ। ନିଜ ତଥା ଅନ୍ୟମାନଙ୍କ ପ୍ରତି ଅତ୍ୟଧିକ ମାନସିକ ଚାପର କାରଣ ହେବା ଇତ୍ୟାଦି କୁପରିଣାମ ଏମାନଙ୍କ ପରିବେଶରେ ଦେଖାଯାଏ। ଘରେ ବାହାରେ ସେମାନେ ଏକ ନକାରାତ୍ମକ ପରିବେଶ ସୃଷ୍ଟି କରିଥାନ୍ତି ଏବଂ ଶେଷରେ ସମାଜ ପାଇଁ ଏକ ନିହାତି ଭାବରେ ବୋଝ ହୋଇଯାଆନ୍ତି। ସେମାନେ ଏକ ନକାରାତ୍ମକ ବ୍ୟବହାରକୁ ସେମାନଙ୍କ ଚାରିପଟର ଲୋକମାନଙ୍କ ପାଇଁ ତଥା ପରବର୍ତ୍ତୀ ବଂଶଧରମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ଭାବରେ ଛାଡ଼ି ଯାଆନ୍ତି। ତେବେ ନିଜ ନକାରାତ୍ମକ ବ୍ୟବହାରକୁ ପରିବର୍ତ୍ତନ କିପରି କରିବା? କିଛି ଲୋକ ଅଛନ୍ତି, ନିଜ ନକାରାତ୍ମକ ବ୍ୟବହାର ସମ୍ପର୍କରେ ସଚେତନ ଥିଲେ ମଧ୍ୟ ବଦଳନ୍ତି ନାହିଁ। କାହିଁକି? ଏହାର କାରଣ କଣ? କୌଣସି ପରିବର୍ତ୍ତନକୁ ଅସ୍ୱୀକାର କରିବା ଓ ବିରୋଧ କରିବା ହେଉଛି ମଣିଷର ମୂଳ ପ୍ରକୃତି। ପରିବର୍ତ୍ତନ ମଣିଷକୁ ଅସୁବିଧାରେ ପକାଏ, ମ୍ୟାକ୍ସିମମ୍ ମଣିଷ ଏହା ଭାବିଥାନ୍ତି। ପରିବର୍ତ୍ତନ ଫଳ ଭଲ ହେଉ କି ମନ୍ଦ ହେଉ, ଏହା ମଣିଷ ପାଇଁ ଅନେକ ମାନସିକ ଚାପ ସୃଷ୍ଟି କରେ। ନକାରାତ୍ମକତା ବେଳେବେଳେ ଆମକୁ ଏମିତି ଆଗେଇ ନେଇଯାଏ ଯେ ପରିବର୍ତ୍ତନର ଫଳ ଭଲ ହେବ ବୋଲି ଜାଣି ମଧ୍ୟ ଆମେ ଏହାକୁ ସ୍ୱୀକାର କରୁନା। ଆମର ସେ ଆମେ ସେହି ନେଗେଟିଭ ଜିନିଷକୁ ଜାବୁଡ଼ି ଧରୁ। ଛୋଟ କଥା ଏହା ଉପରେ ମୁଁ କହିବାକୁ ଚାହୁଁଛି। ଉଦାହରଣ ସ୍ୱରୂପ, ଔପନ୍ୟାସିକ ଚାର୍ଲସ ଡିକନସ୍ ଜେଲ ଅନ୍ଧାରୀ ଗୁହାରେ ବହୁତ ଦିନ ବନ୍ଦୀ ହୋଇ ରହିଥିବା ଜଣେ ବନ୍ଦୀ ବିଷୟରେ ଲେଖିଥିଲେ। ଜେଲରେ ମିଆଦ ପୁରିଯିବା ପରେ ବନ୍ଦୀଟିକୁ ମୁକ୍ତ କରାଗଲା। ଅନ୍ଧକାର କୋଠରୀ ଭିତରୁ ତାକୁ ମୁକ୍ତ ଦୁନିଆର ଉଜ୍ଜଳ ଆଲୋକକୁ ଅଣାଗଲା। ଲୋକଟି ଚାରିଆଡ଼କୁ ଅନିଶ୍ଚା କରି ଏତେ ଅସ୍ୱସ୍ତି ଅନୁଭବ କଲା ଯେ ସେ ନିଜର ଅନ୍ଧାରୀ ଗୁହାକୁ ଫେରିଯିବାକୁ ବ୍ୟାକୁଳ ହେଲା। ତା ପାଇଁ ଜେଲ, ତାରି ଅନ୍ଧାରୀ ଗୁହା, ବନ୍ଧନର ଶିକୁଳି ବାହାର ମୁକ୍ତ ଦୁନିଆ ଅପେକ୍ଷା ଅଧିକ ନିରାପଦ ମନେ କଲା। ସ୍ପଷ୍ଟ ହେଉଥିବ ଆପଣଙ୍କୁ, ମଣିଷ ନକାରାତ୍ମକ ବ୍ୟବହାର ସମ୍ପର୍କରେ ସଚେତନ ଥାଇ ମଧ୍ୟ ନକାରାତ୍ମକ ଚିନ୍ତାଧାରାକୁ ଛାଡ଼ି ପାରୁନାହିଁ, ନକାରାତ୍ମକ ପରିବେଶକୁ ଛାଡ଼ି ପାରୁନାହିଁ। ତେବେ ଆପଣ ଚିନ୍ତା କରନ୍ତୁ, ଯଦି ଆମକୁ ସଫଳ ହେବାକୁ ପଡିବ, ତେବେ ଏହି ନକାରାତ୍ମକ ପରିବେଶରୁ ନିଜକୁ ବାହାର କରିବାକୁ ପଡିବ। ନିହାତି ଭାବରେ ଗୋଟେ ଅଭ୍ୟାସକୁ ଛାଡ଼ିଲେ ନିହାତି ଭାବରେ କଷ୍ଟ ହେବ। ଗୋଟିଏ ଅଭ୍ୟାସକୁ ଛାଡ଼ି ଅନ୍ୟ ଅଭ୍ୟାସକୁ ଯଦି ଆମେ ଗ୍ରହଣ କରିବା, ସେ ଅଭ୍ୟାସକୁ ନିଜ ଲାଇଫ ସହିତ ଜଡ଼ିତ କରିବା ପାଇଁ ବହୁତ ସମୟ ଲାଗିବ, ବଟ୍ ଆମେ ନିହାତି ଭାବରେ ପାରିବା, କାରଣ କୌଣସି ଜିନିଷ ଅସମ୍ଭବ ନୁହେଁ। ତ ସଫଳତାକୁ ପାଇବାକୁ ହେଲେ ଆମକୁ ନିହାତି ଭାବରେ ନକାରାତ୍ମକ ତ୍ୟାଗ କରିବାକୁ ପଡିବ। କିଛି ନକାରାତ୍ମକ ଲୋକମାନେ ସବୁବେଳେ ସମାଲୋଚନା କରିଥାନ୍ତି, କାରଣ ଆମ ସଫଳତା ମାର୍ଗରେ ଏମାନେ ଭିଲିଆନ ସ୍ୱରୂପ। ନିହାତି ଭାବରେ ତ କୌଣସି ଫିଲ୍ମରେ ଯେମିତି ଭିଲିଆନ ନଥିଲେ ନିହାତି ଭାବରେ ଫିଲ୍ମଟି ଭଲ ଲାଗେନି, ଫିଲ୍ମର ଫର୍ଷ୍ଟ ଓ ଲାଷ୍ଟ ଷ୍ଟୋରି ମଜା ଆସିଯାଏନି, ସେମିତି ଆମ ସଫଳତା ରାସ୍ତାରେ ମଧ୍ୟ ଭିଲିଆନ ନିହାତି ଭାବରେ ଆସିବେ। ଆଣ୍ଡ ସେମାନେ ହେଉଛନ୍ତି ଏଇ ନକାରାତ୍ମକ ବ୍ୟକ୍ତିମାନେ। ଆମ ଭିତରେ ଏମିତି କିଛି ଲୋକ ଥାନ୍ତି ଯେଉଁମାନଙ୍କର କାମ ହେଲା ସମାଲୋଚନା ହିଁ କରିବା। ତୁମେ ଯେଉଁ ପାଖରେ ଥାଉ ନା କାହିଁକି, ଭଲ ୟା ମନ୍ଦ, ସେମାନେ ସବୁବେଳେ ତୁମର ଆର ପାଖଟାକୁ ହିଁ ଦେଖନ୍ତି। ସେମାନେ ସମାଲୋଚନାକୁ ହିଁ ନିଜ ଜୀବନର ବୃତ୍ତି ଭାବେ ଗ୍ରହଣ କରନ୍ତି। ଏମାନଙ୍କୁ ବୃତ୍ତିଗତ ବା ବ୍ୟବସାୟିକ ସମାଲୋଚକ ବୋଲି କୁହାଯାଏ। ସେମାନେ ଏମିତି ସମାଲୋଚନା କରନ୍ତି ଯେ ସତେ ଯେମିତି ଏମାନଙ୍କୁ ପ୍ରତିଯୋଗିତାରେ ଛଡ଼ା ଯାଇଛି, ଏମାନେ ଜିତିବାକୁ ଚାହୁଁଛନ୍ତି। ସେମାନେ ପ୍ରତ୍ୟେକ ବ୍ୟକ୍ତି ଏବଂ ପରିସ୍ଥିତିରେ କିଛି ନା କିଛି ଦୋଷ ଦୁର୍ବଳତାକୁ ଖୋଳି ତାଡ଼ି ବାହାର କରିଥାନ୍ତି। ମ୍ୟାକ୍ସିମମ୍ ପରିବାରରେ ଏଇଭଳି ଲୋକ ଦେଖିବାକୁ ମିଳିବେ। ଏମାନେ କେବଳ ଦୋଷ ବଖାଣିବାରେ ତାଙ୍କ ଜୀବନକୁ ତ୍ୟାଗ କରିଦେଇଥାନ୍ତି। ସବୁ ଜିନିଷର ମନ୍ଦ ଦିଗ ସମ୍ପର୍କରେ ସମସ୍ତଙ୍କୁ କହିବାରେ ଲାଗିଥାନ୍ତି। ନିଜର ସମସ୍ୟା ଗୁଡ଼ିକ ପାଇଁ ସାରା ଦୁନିଆକୁ ଦାୟୀ କରି ବସନ୍ତି। ଏମାନେ ଅନ୍ୟର ଉତ୍ସାହକୁ ଦବେଇ ଦିଅନ୍ତି। ଏଭଳି ଲୋକମାନେ କୌଣସି ହୋଟେଲକୁ ଯିବେ, ମନ ଇଚ୍ଛା ଯାହା ନାହିଁ ତାହା ଖାଇବେ, ମଦ ପିଇବେ, ସିଗାରେଟ ଟାଣିବେ, ଶେଷରେ କହିବେ ଏଗୁଡ଼ା ଆମେ ଟିକେ ଆରାମ ପାଇବାକୁ କରୁଛୁ। ଏମିତି କରି ସେମାନେ ନିଜ ପାଇଁ, ନିଜ ପାଖରେ ଥିବା ଲୋକମାନଙ୍କ ପାଇଁ ଅଧିକ ବ୍ୟଗ୍ରତାର କାରଣ ହୁଅନ୍ତି। ଏମାନେ ଏକ ପ୍ଲେଗ ରୋଗ ସ୍ୱରୂପ ଚାରିଆଡେ ମାରି ଯାଆନ୍ତି, ପରିବେଶଟାକୁ ପୁରା ନକାରାତ୍ମକରେ ସ୍ୱରୂପ ସୃଷ୍ଟି କରିଥାନ୍ତି। ଗୋଟେ ଛୋଟ ଉଦାହରଣ ଦଉଛି। ଜଣେ ଶିକାରୀଟିଏ ଥିଲେ। ସେ ଥରେ ପକ୍ଷୀ ଶିକାର କରିବା ପାଇଁ ଗୋଟେ କୁକୁରଟିଏ କିଣିଲେ। ପୃଥିବୀରେ ଏହା ସେଇ ଜାତିର କୁକୁର ଥିଲା ଯାହାକି ପ୍ରତ୍ୟେକ ପକ୍ଷୀକି ଚିହ୍ନି ପାରୁଥିବ। ଏ କୁକୁରଟି ମଧ୍ୟ ପାଣି ଉପରେ ଚାଲି ପାରୁଥିଲା। ଏଭଳି ଅଦ୍ଭୁତ ଦୃଶ୍ୟ ଦେଖି ଶିକାରୀ ଜଣକ ନିଜ ଆଖିକୁ ବି ବିଶ୍ୱାସ କରିପାରିଲାନି। ସେ ମନେ ମନେ ଖୁସି ହେଇଗଲା। ତାର ଏଇ ନୂତନ ସମ୍ପତ୍ତିଟିକୁ ନିଜ ବନ୍ଧୁମାନଙ୍କୁ ଦେଖାଇ ସେ ଆଉ ଟିକେ ବେଶୀ ଖୁସି ହେବ ବୋଲି ମନେ କଲା। ସେ ବତକ ଶିକାର କରାଯିବା ପାଇଁ ତାଙ୍କର ଜଣେ ବନ୍ଧୁଟିକୁ ନିମନ୍ତ୍ରଣ କଲା। କିଛି ସମୟ ପରେ ସେମାନେ ଅଳ୍ପ କେତୋଟି ବତକ ଶିକାର କଲେ ଏବଂ ଶିକାରୀ ଜଣକ ତାଙ୍କର କୁକୁରଟିକୁ ଏଇ ପକ୍ଷୀ ଗୁଡ଼ିକୁ ଆଣିବା ପାଇଁ ଆଦେଶ ଦେଲା। ଦିନ ସାରା ପାଣି ଉପରେ ଦୌଡ଼ି ଦୌଡ଼ି କୁକୁରଟି ଚଢ଼େଇ ଗୁଡ଼ିକୁ ସଂଗ୍ରହ କରିବାରେ ଲାଗିଥାଏ। ତାଙ୍କର ଏ ଅଦ୍ଭୁତ କୁକୁରଟି ସମ୍ପର୍କରେ ନିଜ ବନ୍ଧୁଙ୍କ ଠାରୁ କିଛି ପ୍ରଶଂସା ପାଇବାକୁ ଆଶା ରଖିଥିବା ଶିକାରୀ ଜଣକ କିନ୍ତୁ ନିରାଶ ହେଲେ, କାରଣ ବନ୍ଧୁ ଜଣକ ଏ ସମ୍ପର୍କରେ କିଛି ବି ପଦେ କହିଲେ ନାହିଁ। ଘରକୁ ଫେରିବା ବାଟରେ ଶିକାରୀ ଜଣକ କଣ କଲେ, ଆଉ କଣ୍ଟ୍ରୋଲ ହେଲାନି। କହିଲେ, କାହିଁକି ମୋ ବନ୍ଧୁଟି ଏ ଯାଏଁ କହୁନି? ଏତେ ଭଲ କୁକୁରଟିଏ ମୁଁ ଆଣିଛି, ନିହାତି ଭାବରେ ଛୋଟ ମୋଟ ଟିକେ ତ ପ୍ରଶଂସା କରିବାର ଥିଲା ନା। ତ କଣ ହେଲା, ଘରକୁ ଫେରିବା ରାସ୍ତାରେ ବନ୍ଧୁଟି ବାଧ୍ୟ ହୋଇ ପଚାରିଲେ ତାଙ୍କ ବନ୍ଧୁ ଜଣକୁ ଏ କୁକୁର ବାବଦରେ। ବନ୍ଧୁ ଜଣକ ଉତ୍ତର ଦେଲେ, ଆରେ ହଁ, ଏ କୁକୁରଟା ସମ୍ପର୍କରେ ଗୋଟିଏ କଥା ମୁଁ ଲକ୍ଷ୍ୟ କଲି ଯେ, ଆଉ ମୁଁ ବହୁତ ଆଶ୍ଚର୍ଯ୍ୟ ଯେ ଏ କୁକୁରଟା ପହଁରିବା ଜାଣିନାହିଁ। ଦେଖୁଛନ୍ତି ତ, ନିହାତି ଭାବରେ ଆପଣ ବୁଝିପାରୁଥିବେ, ଏଇଭଳି ଲୋକ କେବଳ ସବୁ କଥାକୁ ଓଲଟା କରି ଦେଖିଥାନ୍ତି। ସେମାନେ ପ୍ରତ୍ୟେକ କଥାର ବିପରୀତ ଦିଗଟାକୁ ହିଁ ଚାହିଁଥାନ୍ତି। ଏମାନେ ନିଜର ଅସୁବିଧା ସମ୍ପର୍କରେ କହିବାର ସୁଯୋଗ ନ ପାଇଲେ ମନ ମାରି ବସନ୍ତି। ଭବିଷ୍ୟତର ଅନିଶ୍ଚିତତାରେ ସେମାନେ ବର୍ତ୍ତମାନ ଆନନ୍ଦକୁ ଭୁଲି ଯାଆନ୍ତି। ଜୀବନର ବହୁମୂଲ୍ୟ ସମୟକୁ ସେମାନେ ଅଭିଯୋଗ ଓ ପ୍ରତି ଅଭିଯୋଗରେ କଟେଇ ଦେଇଥାନ୍ତି। ଜୀବନର ଅଇନାରେ କିଛି ଚିହ୍ନ ବା ଦାଗ ଖୋଜିବାରେ ବ୍ୟସ୍ତ ହୋଇଥାନ୍ତି। ଜହ୍ନ ଦେଖିଲେ ତା ଦେହରେ ଥିବା କଳା ଦାଗକୁ ବେଶୀ ଲକ୍ଷ୍ୟ କରନ୍ତି। ଏମାନେ କେବଳ ମନ୍ଦର ଆଶାରେ ଥାଆନ୍ତି, ଭଲକୁ କେବେ ଦେଖି ହିଁ ପାରିନଥାନ୍ତି। ନିଜର ସୁଖ ଦିନ ଗୁଡାକୁ ଭୁଲି ଯାଇ କେବଳ ଦୁଃଖ ଏବଂ ଦୁର୍ବିପାକର ଦିନ ଗୁଡାକରେ ହିସାବ ରଖନ୍ତି। କଠିନ ପରିଶ୍ରମ କରିବାକୁ ଆଗାନ୍ତି ନାହିଁ। କେବେ ସେମାନେ କେତେବେଳେ ସୁଯୋଗର ଫାଇଦା ନିଅନ୍ତି ନାହିଁ। କେବଳ ତାଙ୍କ ଜୀବନର ଲକ୍ଷ୍ୟ ହେଲା ନକାରାତ୍ମକ ମନୋବୃତ୍ତି। ତ ନିହାତି ଭାବରେ ଆମେ ଏପରି ନକାରାତ୍ମକ ଲୋକମାନଙ୍କ ଠାରୁ ଦୂରେଇ ରହିବା। ଆମେ କେବେ ବି ଏମାନଙ୍କ ଠାରୁ କୌଣସି ପଜିଟିଭ ଜିନିଷ ଆଶା କରିବା ନାହିଁ, କାରଣ ଆମେ ସଫଳ ହେବାକୁ ଚାହୁଁଛନ୍ତି। ଆତ୍ମବିଶ୍ୱାସ ଆମ ଉପରେ ରଖିବା, କାହା ଉପରେ ରଖିବା ନାହିଁ। ଆମେ ସଫଳ ହେବା ନିହାତି ଭାବରେ। ଏଇ ଭିଡ଼ିଓକୁ ମନ ଦେଇ ବୁଝନ୍ତୁ, ଯାହା କୁହାଯାଇଛି ଏଥିରେ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ, ନିହାତି ଭାବରେ ସଫଳ ହୁଅନ୍ତୁ। ଧନ୍ୟବାଦ।